ତାଙ୍କର ସାଂସଦ ହେବାର ଯୋଗ୍ୟତା ହିଁ ନାହିଁ, ତେଣୁ କରିକି ଆ ଉପରେ ତାଙ୍କ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଦେଖନ୍ତୁ, ଯେଉଁ ଅନୁଭବ ମହାନ୍ତି ଜଣେ ସାଂସଦ, ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ, ଯିଏକି ପାର୍ଲାମେଣ୍ଟରେ ଆଇନ ତିଆରି କରିବା ଲୋକ, ସିଏ ଯେତେବେଳେ ଗୋଟେ ଅର୍ଡର୍, ଗୋଟେ ଲୋୟର ଫୋରମ୍ରେ ଯେତେବେଳେ ଗୋଟେ ଅର୍ଡର୍ ହେଉଛି ଆଉ ସେ ଅର୍ଡର୍ଟା ତାଙ୍କ ବିରୁଦ୍ଧରେ ଯାଉଛି, ତାକୁ ଚ୍ୟାଲେଞ୍ଜ କରିବା ପାଇଁ ହାୟର ଫୋରମ୍ ଅଛି, ସେଠିକି ସେ ଯାଇପାରିବେ। କିନ୍ତୁ ସିଏ ତାଙ୍କର ପଦର ପଦମର୍ଯ୍ୟାଦାକୁ ଅପବ୍ୟବହାର କରି ତାଙ୍କ ପ୍ୟାଡ୍କୁ, ଏମ୍ପି ପ୍ୟାଡ୍କୁ ବ୍ୟବହାର କରି ଯେଉଁଭଳି ଭାବରେ ଚିଫ୍ ଜଷ୍ଟିସ୍କୁ ସେ ଗୋଟେ ଗ୍ରିଭାନ୍ସ ପିଟିସନ୍ ଦେଇଛନ୍ତି, ଦି ସୁଡ୍ ନଟ୍ ବି ଏଟା ହେବା ଉଚିତ ନୁହେଁ। ଏଟା ଆଦୌ ସେ ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ, ସେ ଜାଣିବା ଉଚିତ ଯେ ଆର ଗୋଟେ ହାୟର ଫୋରମ୍ ଅଛି, ସେ ଅର୍ଡ଼ରକୁ ସେ ଚ୍ୟାଲେଞ୍ଜ କରିପାରିବେ ସେ ହାୟର ଫୋରମ୍ରେ। କିନ୍ତୁ ସେ ତାକୁ ନ କରିକି ଚିଫ୍ ଜଷ୍ଟିସ୍କୁ ଗ୍ରିଭାନ୍ସ ପିଟିସନ୍ ଆର୍ ଦ୍ୟାଟ୍ ଟୁ ଜଣେ ଏମ୍ପିଙ୍କର ପ୍ୟାଡ୍ ୟୁଜ୍ କରିକି, ସେ ଗୋଟେ ବ୍ୟକ୍ତିଗତ ପ୍ଲେନ୍ ପେପର୍ରେ ଲେଖିଲେନି, ଆଜି ମାନେ ଗୋଟେ ସାଧାରଣ ଲୋକ ଭଳିକା ଲେଖିଲେନି, ଗ୍ରିଭାନ୍ସ ପିଟିସନ୍ ଦେଇପାରିଥାନ୍ତା, କିଛି ଅସୁବିଧା ନାହିଁ। କିନ୍ତୁ ଏମ୍ପିଙ୍କର ପ୍ୟାଡ୍ ବ୍ୟବହାର କରି ଗ୍ରିଭାନ୍ସ ପିଟିସନ୍ ଦେବେ, ଏଟା ଶୋଭା ପାଉନାହିଁ। ଆଉ ସୋସିଆଲ ମିଡିଆରେ ମଧ୍ୟ ଯେଉଁଟା କରୁଛନ୍ତି ସେଟା ବି ମଧ୍ୟ ଗୋଟେ ସାଂସଦଙ୍କ ପକ୍ଷରେ ଏଟା ଶୋଭା ପାଉନାହିଁ। ସାଧାରଣ ଲୋକ ହେଇଥିଲେ ଆମର କିଛି କହିବାର ନଥିଲା, ଯେହେତୁ ସିଏ ଜଣେ ସାଂସଦ ଆଉ ତାଙ୍କ ପକ୍ଷରେ ପ୍ୟାଡ୍କୁ, ସରକାରୀ ପ୍ୟାଡ୍କୁ ବ୍ୟବହାର କରିକି ଏ ପ୍ରକାର କରିବା, ଏଟା ଶୋଭା ଆଦୌ ପାଉନାହିଁ, ନିନ୍ଦା କରୁଛୁ। ଯେତେବେଳେ ସେ ଗୋଟେ ବିଶ୍ୱାସ ଉଠାଇ ଦେଉଛନ୍ତି ଗୋଟେ ଜଜମେଣ୍ଟ ଉପରେ, ସାଧାରଣ ଲୋକ କିଭଳି ବିଶ୍ୱାସ କରିବେ? ବିଶ୍ୱାସ କରିପାରିବେ ନିଶ୍ଚିତ କଥା। ଜଣେ ମୁଁ ସେଥିପାଇଁ କହିଥିଲି, ଜଣେ ସାଂସଦ ହେଉଛନ୍ତି ଗୋଟେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଏଥିରୁ ବୁଝାପଡ଼ୁଛି ତାଙ୍କର ସାଂସଦ ହେବାର ଯୋଗ୍ୟତା ହିଁ ନାହିଁ, ତେଣୁ କରିକି ଆ ଉପରେ ତାଙ୍କ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଜଣେ ସାଂସଦ କିପରି ଭାବରେ ତାଙ୍କର ବ୍ୟକ୍ତିଗତ ପ୍ରୋବ୍ଲେମଟାକୁ ଗୋଟେ ସାଂସଦଙ୍କର ପ୍ୟାଡ୍କୁ ୟୁଜ୍ କରିକି ସେ କିଭଳି ଭାବରେ ଚିଫ୍ ଜଷ୍ଟିସ୍ କି ଏଭଳି ପ୍ରକାର ଲେଖୁଛନ୍ତି, ଯେଉଁଟାକି ଗୋଟେ ମୁଁ ଗୋଟେ ଆଇନଜୀବୀ ହିସାବରେ ଏହାକୁ ନିନ୍ଦା କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।